ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବୁଢ଼ୀମା ତିଆରି କରି ବାନାନା ଷ୍ଟ୍ରିମ୍ ଫ୍ରାଏ ବା କଦଳୀ ମଞ୍ଜାର ପତ୍ରପୋଡ଼ା। ବୁଢ଼ୀମା ଆମର କଦଳୀ ମଞ୍ଜାର ପତ୍ରପୋଡ଼ା କେମିତି କରୁଛନ୍ତି, ଚାଲନ୍ତୁ ଦେଖିବା। ପ୍ରଥମେ ବୁଢ଼ୀମା ଆମର ବାଡ଼ିରୁ ଆଣିଥିବା କଦଳୀ ମଞ୍ଜାକୁ ଗୋଲ ଗୋଲ କରି କାଟିଦେଲେ। କଦଳୀ ମଞ୍ଜାଟି କଷ ବୋଲି ପାତରରେ କିଛି ପାଣି ନେଲେ। ତାପରେ ମଞ୍ଜାଟିକୁ ଛୋଟ ଛୋଟ କରିକି କାଟି ପାଣିରେ ସେ ପକେଇଦେଲେ। ମଞ୍ଜାକୁ ଯେମିତି ଛୋଟ ଛୋଟ କରି କାଟିକି ପାଣିରେ ରଖିଥିଲେ, ସେଇଭଳି ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟି ପାଣିକି ରଖିଥିଲେ। ତାପରେ ପିଆଜଟିଏ କାଟିଦେଲେ। କଟା ଯାଇଥିବା ମଞ୍ଜାକୁ ପାଣିରୁ ଛାଣି ଆଣିକି ଆଉ ଗୋଟେ ଜାଗାରେ ରଖିଦେଲେ। ଛାଣି ଆଣିଥିବା ମଞ୍ଜା ଦେହରେ ଟିକେ ଲୁଣ ପକେଇ ତାକୁ କିଛି ସମୟ ଛାଡ଼ିଦେଲେ। ଏରୁ କଦଳୀ ପତ୍ର ଆଣିଲେ, ପତ୍ରପୋଡ଼ା ପାଇଁ ବେସର ଠିକ କଲେ। ତାପରେ ମୁଁ ସୋରିଷ, ଲଙ୍କା, ଜିରା, ରସୁଣ ନେଲି, ଶିଳରେ ତାକୁ ଟିକେ ବାଟିଦେଲି। ମା କହିଲେ, ଏଇ ବେସରରେ କାହିଁ ବଢି ନାହିଁ? ମୁଁ କହିଲି, ମୁଁ ବାଟି ନାହିଁ। ତାପରେ ମୁଁ କିଛି ବଢି ନେଲି, ତାକୁ ତେଲରେ ଟିକେ ଭାଜିଦେଲି। ଭାଜି ଦେଇଥିବା ବଢିକୁ ବୁଢ଼ୀ ମାଙ୍କୁ ଦେଲି। ବୁଢ଼ୀ ମା କହିଲେ, ଶିଳବଟା ବେସରରେ ପତ୍ରପୋଡ଼ା ବହୁତ ଭଲ ଲାଗେ, ଏଥିରେ ବଢି ପଡ଼ିଲେ ଆହୁରି ବାସେ। ତାପରେ ବଟା ଯାଇଥିବା ବେସର ଦେହରେ କଟା ଯାଇଥିବା ମଞ୍ଜାକୁ ଆଣିକି ପକେଇଦେଲେ। ତାପରେ କଟା ଯାଇଥିବା ଆଳୁ, ପିଆଜକୁ ଆଣିକି ପକେଇଲେ। ତାପରେ ବୁଢ଼ୀମା ତାକୁ ହାତରେ ସବୁ ଗୋଳେଇଲେ। ବୁଢ଼ୀମା ତାଙ୍କର ଭଲ ଭାବରେ ବେସର ମଞ୍ଜାକୁ ଗୋଳେଇ ଦେଲେ। ହଳଦୀ ଗୁଣ୍ଡ, ତେଲକୁ ନେଇକି ଭଲ ଭାବରେ ମିଶେଇ ଦେଲେ। ତାପରେ ମୁଁ କଦଳୀ ପତ୍ରକୁ ଟିକେ ଗ୍ୟାସରେ ଦେଖେଇଦେଲି, ଯେମିତି କଦଳୀ ପତ୍ରରେ ଟିକେ ନରମି ଯିବ। ବୁଢ଼ୀମା ତାଙ୍କର କଦଳୀ ପତ୍ର ଉପରେ ଗୋଳେଇ ରଖିଥିବା ମଞ୍ଜା ବେସରକୁ ଥୋଇଦେଲେ। ତାପରେ ସେ ଏପଟ ସେପଟ କଦଳୀ ପତ୍ରକୁ ଭାଙ୍ଗିବାରେ ଲାଗିଲେ। କଦଳୀ ପତ୍ରକୁ ଏପଟ ସେପଟ ଭାଙ୍ଗୁଥାନ୍ତି, ଗୋଟେ ପରେ ଗୋଟେ କଦଳୀ ପତ୍ରକୁ ଦଉଥାନ୍ତି। କଦଳୀ ପତ୍ରରେ ତିଆରି ହେଇଥିବା ପୁଟୁଳାଟି ନ ଫିଟିବା ପାଇଁ ସୂତାରେ ତାକୁ ବାନ୍ଧିଦେଲେ। ଏବେ ଆମର ରେଡି ହେଇଗଲା ତାକୁ ପୋଡ଼ିବା ପାଇଁ। ଯେହେତୁ ଆମର ଚୁଲି ନାହିଁ, ତେଣୁ ମୁଁ ତାକୁ ଗ୍ୟାସରେ ତାୱାରେ ବସେଇଦେଲି। ତାୱାରେ ବସେଇ ଦେଇ ତା ଉପରେ ଗୋଟେ ଥାଳିଆ ଘୋଡ଼େଇ ଦେଲି। ଗୋଟେ ସାଇଡ୍ ହବା ପାଇଁ କିଛି ସମୟ ତାକୁ ଛାଡ଼ିଦେଲି। ଗୋଟେ ସାଇଡ୍ ହେଇସାରିଲା ପରେ ତାକୁ ପୁଣି ମୁଁ ନଉଟେଇ ଦେଲି, ତାକୁ ସିଝିବା ପାଇଁ ଛାଡ଼ିଦେଲି। ତାପରେ ବୁଢ଼ୀମା ତାଙ୍କର ଦେଖୁଥିଲେ, ଏପଟ ସେପଟ ନଉଟଉଥିଲେ। ଯେପର୍ଯ୍ୟନ୍ତ ମଞ୍ଜାଟି ନ ସିଝିଛି, ତାକୁ ଭଲ ଭାବରେ ଦେଖୁଥିଲେ ଆଉ ତାକୁ ସିଝିବା ପାଇଁ ଛାଡ଼ି ଦେଇଥିଲେ। ବୁଢ଼ୀମା କହିଲେ, ଚୁଲିରେ ପତ୍ର ପୋଡ଼ା ବାସ୍ନାଟା ଅଲଗା ପ୍ରକାର। ଯେହେତୁ ଆମର ଘର କାମ ହେଉଛି, ଚୁଲିଟି ନାହିଁ, ଆଉ କ'ଣ କରିବା? ଆଉ ତାୱାରେ ଟିକେ ବସେଇଦେଲୁ। ଆଉ ବୁଢ଼ୀମା କହିଲେ, ପତ୍ର ପୋଡ଼ାର ବାସ୍ନା ଆସିଲାଣି, ଲାଗିଲାଣି ପତ୍ର ପୋଡ଼ାଟି ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, କଦଳୀ ପତ୍ର ସବୁ ଏପଟ ସେପଟ ପୋଡ଼ିଗଲାଣି। ପତ୍ର ପୋଡ଼ା ଆମର ରେଡି ହେଇଗଲାଣି। ଏଇ ପତ୍ର ପୋଡ଼ାର ବାସ୍ନା ସମସ୍ତଙ୍କୁ ମହକାଇ ଦେଲା। ବାହାରେ ପଚାରୁଛନ୍ତି, ତମ ଘରେ ଏତେ କାହିଁ ବାସ୍ନା ଆସୁଛି? କ'ଣ ଆଜି ରୋଷେଇ କରିଛ କି? ବୁଢ଼ୀମା କହିଲେ, କଦଳୀ ମଞ୍ଜାର ପତ୍ର ପୋଡ଼ା କରିଛି।